ଭାରତର ଚନ୍ଦ୍ରଯାନ 3 ନୂଆ ଇତିହାସ ରଚିବା ପାଇଁ ଓଡ଼ିଶାରେ ଛି। କିନ୍ତୁ ଏହି ଚନ୍ଦ୍ରଯାନ 3 ସହିତ ବର୍ତ୍ତମାନ ଚନ୍ଦ୍ରରେ ଥିବା କବର କଥା ଯେମିତି ସବୁଆଡ଼େ ଆଲୋଚନା ହେଉଛି, ତାହା ପ୍ରତ୍ୟେକ ଭାରତୀୟଙ୍କ ଛାତି ଥରାଇ ଦେବା ପାଇଁ ଯଥେଷ୍ଟ ଅଟେ। ଫ୍ରେଣ୍ଡସ୍, 1969 ରୁ ଆଜି ପର୍ଯ୍ୟନ୍ତ 64 ବର୍ଷ ମଧ୍ୟରେ ଆମେ ଚନ୍ଦ୍ରକୁ ଅନେକ ମହାକାଶ ଯାନ ସହ ମହାକାଶ ଯାତ୍ରୀ ଏବଂ ରୋଭର ପଠାଇଛୁ। ଏହି ରୋଭର ଗୁଡ଼ିକ ଚନ୍ଦ୍ରର ପୃଷ୍ଠଭୂମିରେ ସେମିତି କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପଡ଼ି ରହିବ। ଏହାର କାରଣ ହେଉଛି ଚନ୍ଦ୍ରର ବାୟୁମଣ୍ଡଳ ନାହିଁ, ଏଠାରେ ପବନ ନାମକ ଜିନିଷର ଅସ୍ତିତ୍ୱ ନାହିଁ, ଯାହାଫଳରେ ଯେଉଁଠି ଯାହା ପଡ଼ିଥାଏ ତାହା ସେମିତି ଯୁଗ ଯୁଗ ଧରି ପଡ଼ି ରହିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ବି ଚନ୍ଦ୍ରରେ ପ୍ରଥମ ଚନ୍ଦ୍ରଯାତ୍ରୀ ନିଲ୍ ଆମଷ୍ଟ୍ରଙ୍ଗଙ୍କ ପାଦଚିହ୍ନ ସେମିତି ପଡ଼ି ରହିଛି। ଭାରତର ଅସଫଳ ମିଶନ ଚନ୍ଦ୍ରଯାନ 2ର ଅବଶେଷ ଏବେ ବି ଚନ୍ଦ୍ରରେ ସେମିତି ପଡ଼ିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କେବଳ ଭଙ୍ଗା ଯନ୍ତ୍ରପାତି ନୁହେଁ, ବରଂ ଦୁନିଆର ଜଣେ ଏମିତି ଲୋକ ଥିଲେ ଯାହାଙ୍କ କବର ଚନ୍ଦ୍ରରେ ରହିଛି, କିନ୍ତୁ ସେହି ଲୋକର ମୃତ୍ୟୁ ଚନ୍ଦ୍ରରେ ହୋଇନଥିଲା। ତ କେମିତି ପୃଥିବୀରେ ମରିଥିବା ଲୋକର କବର ଚନ୍ଦ୍ରରେ ବନାଗଲା ଏବଂ ଚନ୍ଦ୍ର ମିଶନ ସହ ଏହାର ସମ୍ପର୍କ କ'ଣ? ଫ୍ରେଣ୍ଡସ୍, ଏହି ଲୋକଟି ଦୁନିଆର ପ୍ରାୟ ସମସ୍ତ ଚନ୍ଦ୍ରଯାତ୍ରୀଙ୍କୁ ଟ୍ରେନିଂ ଦେଇଛନ୍ତି। ସେ ଅନ୍ୟ କେହି ନୁହନ୍ତି, ବରଂ ପ୍ରସିଦ୍ଧ ସାଇଣ୍ଟିଷ୍ଟ ୟୁଜେନ୍ ମେଲ୍ଲେ ସୁମେକର ଅଟନ୍ତି। ସେ ହିଁ ପ୍ରଥମେ ଉତାହ ଏବଂ କଲମ୍ବିଆରେ ୟୁରାନିୟମ୍ ଖୋଜିଥିଲେ, ଯାହା ତାଙ୍କ ଜୀବନର ପ୍ରଥମ ମିଶନ ଥିଲା। ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ଅଭୂତପୂର୍ବ କାମ ପାଇଁ ତାଙ୍କୁ ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ଜର୍ଜ ଡବ୍ଲୁ ବୁଶ୍ ସମ୍ମାନିତ କରିଥିଲେ। କିନ୍ତୁ ସମ୍ମାନିତ ହେବା ପୂର୍ବରୁ ସେ ଏହି ଦୁନିଆ ଛାଡ଼ି ଚାଲିଯାଇସାରିଥିଲେ। ତାଙ୍କ ଜନ୍ମ 1906 ହୋଇଥିଲା ଏବଂ ମୃତ୍ୟୁ 1973 ଗୋଟିଏ ସଡ଼କ ଦୁର୍ଘଟଣାରେ। ମାତ୍ର 66 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ମୃତ୍ୟୁ ପୂର୍ବରୁ ଏହି ମହାନ ବୈଜ୍ଞାନିକଙ୍କର ଇଚ୍ଛା ଥିଲା ଯେ ସେ ଚନ୍ଦ୍ରରେ କବର ନେବେ। ଏହାପରେ ନାସା ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ହାଡ଼କୁ ଏକ ସ୍ପେଶାଲ କ୍ୟାବିନ୍ରେ ଭର୍ତ୍ତି କରି ମହାକାଶ ଯାନ ସହ ପଠାଇଲେ। ଏହି ଘଟଣା ଥିଲା 6 ଜାନୁଆରୀ 1998 ଯେତେବେଳେ ନାସାର ଲୁନାର ପ୍ରସ୍ପେକ୍ଟର ଚନ୍ଦ୍ରର ଦକ୍ଷିଣ ପୋଲରେ ଏହି କେବିନ୍କୁ ଗୋଟିଏ ଅଟୋମେଟିକ୍ ରୋଭର ମାଧ୍ୟମରେ ପଠାଇ ସ୍ଥାପିତ କଲେ। ଏହି କବର ଏବେ ବି ସେମିତି ଦକ୍ଷିଣ ପୋଲରେ ରହିଛି। ଆପଣ ଜାଣି ରଖିବା ଦରକାର ଯେ ଏହି ଦକ୍ଷିଣ ପୋଲକୁ କେବେ କୌଣସି ଦେଶର ରୋଭର ବା ମହାକାଶ ଯାତ୍ରୀ ଯାଇନାହାନ୍ତି। ଏହାର କାରଣ ହେଲା, ଏହି ଦକ୍ଷିଣ ପୋଲଟି ବହୁତ ଥଣ୍ଡା ଏବଂ ଏଠାରେ ତାପମାତ୍ରା -150°C ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ତା ସହିତ ଏହି ଦକ୍ଷିଣ ପୋଲର ଭୂମି ପାହାଡ଼ ପର୍ବତରେ ଭରି ରହିଛି। ଏହି ପାହାଡ଼ ପର୍ବତ ମଝିରେ ସେହି ଆମେରିକୀୟ ବୈଜ୍ଞାନିକଙ୍କ କବର ମହଜୁଦ ଅଛି। ଯଦି ଚନ୍ଦ୍ରଯାନ 3 ସଫଳ ହେଲା, ତ ଭାରତ ଏଠାରେ ପ୍ରଥମ ଦେଶ ପାଲଟିଯିବ ଏବଂ ଭାରତର ରୋଭର ଦକ୍ଷିଣ ପୋଲରେ ଯଦି ଠିକ୍ କାମ କରିଗଲା, ତ ହେଇପାରେ ଏହାର ନଜର ସେହି କବର ଉପରେ ପଡ଼ିପାରେ। ସେହି କବରକୁ ନେଇ କ'ଣ ରିସର୍ଚ୍ଚ କରାଯିବ କି ନାହିଁ, ତାହା ବର୍ତ୍ତମାନ କହିବା ସମ୍ପୂର୍ଣ୍ଣ ମୁସ୍କିଲ ଅଟେ। କିନ୍ତୁ ସୋସିଆଲ ମିଡ଼ିଆରେ ଏହା ଗୁଳି ଭଳି ସ୍ପିଡ଼ରେ ଭାଇରାଲ ହେଉଥିଲେ ବି ଏ ବିଷୟରେ ଇସ୍ରୋ ତରଫରୁ ସବୁକିଛି ସିକ୍ରେଟ୍ ରଖାଯାଇଛି। ଫ୍ରେଣ୍ଡସ୍, ଯଦି ଭାରତ ଏହି ମିଶନରେ ସଫଳ ହୁଏ, ତ ଆମେ ବହୁତ କିଛି ଗୁପ୍ତ ତଥ୍ୟ ପାଇପାରିବା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଚନ୍ଦ୍ରଯାନ 3ର ସଫଳତା ଚାହୁଁଛନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଫେସବୁକ୍ ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।